ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସାଗରିକା welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବୁଇନା ବାବୁନା ବ୍ଲଗ୍ସକୁ। ଆଜି ମୁଁ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍ ଆପଣଙ୍କ ପାଖକୁ ନେଇକି ଆସିଛି। ଟପିକ୍ଟି ହେଉଛି ଡାଇପର୍ ପିଲାଙ୍କ ପାଇଁ କ୍ଷତିକାରକ କି ନାହିଁ, ଏସବୁ ବିଷୟରେ ମୁଁ ଆଜି କହିବି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବେ ଭିଡ଼ିଓଟି। ପ୍ରଥମେ ଆସନ୍ତୁ ଜାଣିବା ଡାଇପର୍ଟି ଆକ୍ଚୁଆଲି କ'ଣ ଏବଂ କେଉଁଥିରେ ତିଆରି। ଡାଇପର୍ ହେଉଛି ପରିସ୍ରା ଏବଂ ମଳ ଶୋଷିବା ଏବଂ ରଖିବା ପାଇଁ ଟାଉଲିଂ କିମ୍ବା ଅନ୍ୟାନ୍ୟ ଶୋଷକ ପଦାର୍ଥରେ ତିଆରି ହେଉଥିବା ଏକ ନ୍ୟାପି। ଏହା ଛୋଟ ଛୋଟ ହୀରା ପ୍ୟାଟର୍ନରେ ବୁଣା ହୋଇଥିବା ଏକ ଲାଇଲନ୍ କିମ୍ବା ସୂତା କପଡ଼ାରେ ତିଆରି। ମୁଖ୍ୟତଃ ତିନି ପ୍ରକାର ଡାଇପର୍ ଥାଏ: କ୍ଲଥ୍ କିମ୍ବା କପଡ଼ାର ଡାଇପର୍, ଫ୍ଲସେବଲ୍ ଡାଇପର୍ ଆଉ ଆପଣ ଜାଣିଥିବେ ଡିସ୍ପୋଜେବଲ୍ ଡାଇପର୍। ପ୍ରାୟତଃ ପିଲାମାନଙ୍କୁ ଯେଉଁ ସବୁ ଡାଇପର୍ ପିନ୍ଧେଇଥାଉ, ସେଗୁଡ଼ା ସବୁ ଡିସ୍ପୋଜେବଲ୍ ଡାଇପର୍, ଯେମିତିକି ପ୍ୟାମ୍ପର୍ସ ହେଲା, ହଗିସ୍ ହେଲା। ଡିସ୍ପୋଜେବଲ୍ ଡାଇପର୍ ଗୁଡ଼ିକ ବିଭିନ୍ନ ଉପାଦାନରେ ତିଆରି ହୋଇଥାଏ, ଯେଉଁଥିରେ କାଠ ଗୁଣ୍ଡ ରହିଥାଏ, ପ୍ଲାଷ୍ଟିକ୍ ରହିଥାଏ, ଟିସୁ ପେପର୍ ଆଉ ପଲିଥିନ୍, ପଲିଷ୍ଟର, ନନ୍ ଓଭେନ୍ ଫାବ୍ରିକ୍ ଟାଇପ୍ର ସବୁ ରହିଥାଏ। ପିଲାଙ୍କର ଡାଇପର୍ରେ ବିଭିନ୍ନ ପ୍ରକାର କେମିକାଲ୍ସ ଥାଏ, ଯେମିତିକି ମୁଁ କହିଥିଲି ପଲିପ୍ରୋପାଇଲିନ୍, ପଲିଷ୍ଟର, ସେଲୁଲୋଜ୍, ସୁପର ଆବଜର୍ବାଣ୍ଟ ପଲିମର। ଡାଇପର୍ରେ ସୋଡ଼ିୟମ୍ ପଲିଆକ୍ରିଲେଟ୍ ନାମକ ଗୋଟେ କେମିକାଲ୍ସ ରହିଥାଏ, ଯାହାଫଳରେ ଏହା ୱାଟର୍ କିମ୍ବା ପରିସ୍ରାକୁ ଆବଜର୍ବ କରି ଜେଲ୍ରେ ପରିଣତ କରିଦିଏ। ସୋଡ଼ିୟମ୍ ପଲିଆକ୍ରିଲେଟ୍ରେ ଏହି ପ୍ରପର୍ଟି ଥିବାରୁ ଏହା ବହୁତ ପରିମାଣର ୱାଟର୍କୁ ଶୋଷିନିଏ ଏବଂ ଜେଲ୍ରେ ପରିଣତ କରେ। ସୋଡ଼ିୟମ୍ ପଲିଆକ୍ରିଲେଟ୍ ଯାହା ପାଣିରେ ଏହାର ଓଜନର 300 ଗୁଣରୁ ଅଧିକା ପାଣି ଶୋଷିପାରେ। ଡିସ୍ପୋଜେବଲ୍ ଡାଇପର୍ ଗୁଡ଼ିକ ଲିକ୍ ପ୍ରୁଫ୍ ପଲିମର, ସୁପର ଆବଜର୍ବାଣ୍ଟ ପଲିମର ବା ସୁପର ଅବଶୋଷକ ପଲିମର ଏବଂ କିଛି ସେଣ୍ଟେଡ୍ କେମିକାଲ୍ସ ବା ସୁଗନ୍ଧିତ ରାସାୟନିକ ପଦାର୍ଥ ଦ୍ୱାରା ତିଆରି ହୋଇଥାଏ, ଯାହା ଆସ୍ମା ହେଲା, ମେଲ୍ ଇନଫର୍ଟିଲିଟି ବା ପୁରୁଷ ବନ୍ଧ୍ୟାକରଣ ଏବଂ ଟେଷ୍ଟିକୁଲାର କ୍ୟାନ୍ସର ଆଦି ରୋଗର ମୁଖ୍ୟ କାରଣ ଅଟେ। ଏଥିରେ ବ୍ରୋମୋଫିନଲ୍ ବ୍ଲୁ ନାମକ ଏକ କେମିକାଲ୍ସ ରହିଥିବାରୁ ଆପଣ ଦେଖିଥିବେ, ଡାଇପର୍ ଯେତେବେଳେ ଫୁଲ୍ ହେଇ ଆସେ, ତା'ର କଲର୍ ଚେଞ୍ଜ ହେଇଯାଏ। ୟେଲୋ କଲର୍ରୁ ସେଇଟା ବ୍ଲୁ କଲର୍ ହେଇ ଆସେ। ବହୁତ ସମୟ ଧରି ପିଲାଙ୍କୁ ଡାଇପର୍ ଆମେ ଯେତେବେଳେ ପିନ୍ଧେଇଥାଉ, ସେମାନଙ୍କ ଚର୍ମରେ ଆର୍ଦ୍ରତା ବିକଶିତ ହୁଏ, ଯାହାଫଳରେ ସୂକ୍ଷ୍ମ ଚର୍ମରେ ଜୀବାଣୁ ବା କବକ, ଯାହାକୁ ଆମେ ଇଂଲିଶରେ କହିଥାଉ ବ୍ୟାକ୍ଟେରିଆ ଏବଂ ଫଙ୍ଗସ୍, ସେଇଟା କ୍ରିଏଟ୍ କରାଏ। ତେଣୁ ଚର୍ମ ରୋଗରୁ ସଂକ୍ରମଣ କିମ୍ବା ଆଲର୍ଜି ରୋକିବା ପାଇଁ ଶିଶୁକୁ ଦିନକୁ ଗୋଟେ ଥର କିମ୍ବା ଦୁଇଥର ଡାଇପର୍ ପିନ୍ଧେଇ ବାକି ସମୟ ତାକୁ ସେମିତି ଛାଡ଼ିବା କଥା। ତେବେ ଆପଣ କଟନ୍ ଡାଇପର୍ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ଭିଡ଼ିଓରେ ଦେଖାଇ ଦେଇଛି କଟନ୍ ଡାଇପର୍। ଯଦି ଆପଣ ଦିନ ଡାଇପର୍ ଦିନସାରା ପିନ୍ଧିବାକୁ ଚାହୁଁଛନ୍ତି, ତେବେ କିଛିଟା ଦିଗ ପ୍ରତି ଆପଣ ଧ୍ୟାନ ଦେଇ ତାକୁ ଡାଇପର୍ ପିନ୍ଧେଇ ପାରିବେ। ସଦାବେଳେ ଚେଷ୍ଟା କରିବେ ଭଲ ବ୍ରାଣ୍ଡର ଡାଇପର୍ କିଣିବା ପାଇଁ। କେବେ ବି ଟିଭିର ଆଡ଼ଭର୍ଟାଇଜମେଣ୍ଟ କିମ୍ବା କୌଣସି କେମିଷ୍ଟରୁ ଦେଖିକି ଆପଣ କିଣିବାକୁ ଏବେ ଚେଷ୍ଟା କରିବେନି, କିମ୍ବା ଶସ୍ତାରେ ଦେଖିକି କେବେ ବି କିଣିବାକୁ ଚେଷ୍ଟା କରିବେନି। ଦେଖିବେ ସେଇଟା କେମିତି ହାଇଜିନ୍ ମେଣ୍ଟେନ୍ କରୁଛି, ଗୁଡ଼୍ କ୍ୱାଲିଟିର ହେଇଥିବା ଦରକାର ଆଉ ଭଲ ବ୍ରାଣ୍ଡର ହେଇଥିବା ଦରକାର, ତା'ର ଆବଜର୍ବେଣ୍ଟ କାପାସିଟି କେତେ ଅଛି, ଏଇଟା ସବୁ ଦେଖିକି ଆପଣ ଡାଇପର୍ ସଦାବେଳେ କିଣିବାକୁ ଚେଷ୍ଟା କରିବେ। ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ, ପିଲାଙ୍କୁ ର୍ୟାସେସ୍ରୁ ରକ୍ଷା କରିବା ପାଇଁ ଆପଣ ଡାଇପର୍ ପିନ୍ଧିବେ ନାହିଁ। କିନ୍ତୁ ସେଇଟା ଆକ୍ଚୁଆଲି ଭୁଲ। ଆପଣ ଯଦି ପିଲାଙ୍କୁ ର୍ୟାସେସ୍ରୁ ରକ୍ଷା କରିବାକୁ ଚାହୁଁଛନ୍ତି, ତେବେ ତାକୁ ଭଲ ହାଇଜିନ୍ ମେଣ୍ଟେନ୍ କରିକି ତାକୁ ରଖନ୍ତୁ। ପିଲାଙ୍କୁ ଯଦି ର୍ୟାସେସ୍ରୁ ଆପଣ ରକ୍ଷା କରିବାକୁ ଚାହୁଁଛନ୍ତି, ପ୍ରପର୍ ହାଇଜିନ୍ ମେଣ୍ଟେନ୍ କରିବା ତ ନିହାତି। ଆଉ ବାକି ରହିଲା, ଆପଣ ଯେକୌଣସି ଭଲ ବ୍ରାଣ୍ଡର ଡାଇପର୍ ୟୁଜ୍ କରିପାରିବେ କିନ୍ତୁ, କିମ୍ବା କ୍ଲଥ୍ ନ୍ୟାପି ମଧ୍ୟ ୟୁଜ୍ କରିପାରିବେ। ଏଇଟା ଟୋଟାଲ୍ ଆପଣଙ୍କ ଉପରେ ଡିପେଣ୍ଡ କରେ। ତେବେ ମୁଁ ଯେଉଁ କହିଥିଲି ଡାଇପର୍ଟି ପିଲାଙ୍କ ପାଇଁ କ୍ଷତିକାରକ କି ନାହିଁ, ଏଇଟା ଅବଭିୟସଲି କ୍ଷତିକାରକ, କାହିଁକି ନା ଏଥିରେ କେମିକାଲ୍ସ ଥାଏ। ତେବେ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତ ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।